ଦେଖନ୍ତୁ ମହିଳାଙ୍କର ସଂରକ୍ଷଣ କଥାକୁ ନେଇକି ରାଜନୀତି କରିବାର ଯେଉଁ ଆବଶ୍ୟକତା ଅନୁଭବ କରୁଛି ବିଜୁ ଜନତା ଦଳ ମୁଁ ଭାବୁଛି ଏ ଗୋଟେ ସାଧାରଣ ଭାବରେ ଓଡ଼ିଶା ପ୍ରଦେଶର ଲୋକମାନେ ମାଆକୁ କେତେ ସମ୍ମାନ ଦେଉଛି ଏ ସରକାର ସେ ବାବଦରେ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ପାଖରେ ଅଛି କାହିଁକି କାରଣ ହେଉଛି ଏଠି ଆମେ ମହିଳା ନିର୍ଯାତନାରେ ଆମେ ଏଠି ରେକର୍ଡ଼ କରିସାରିଛୁ ସର୍ବଭାରତୀୟ ସ୍ତରରେ ଆମେ ସବୁଠୁ ଅଧିକା ମହିଳା ନିର୍ଯାତିତ ହେଉଛନ୍ତି ଓଡ଼ିଶାରେ ବୋଲି ସେ କଥା ଆମେ ସ୍ପଷ୍ଟ ଚିତ୍ର ଦେଖିସାରିଛେ ତେଣୁକରି ଏଠି ମହିଳାମାନେ କେମିତି ସୁରକ୍ଷିତ ହେବେ ସେ କଥା ଚିନ୍ତା ନ କରିକି ମହିଳା ରିଜର୍ଭେସନର କଥା କହିକି ଯେଉଁ ମହିଳା ଭୋଟ୍ ହାତେଇବାର ଯେଉଁ ଉଦ୍ୟମ ସେ ଉଦ୍ୟମ ଅନ୍ତତଃ କେଉଁଠି ନା କେଉଁଠି ଥରେ କେବେ ନା କେବେ ତ ସତ କହିବା ଆବଶ୍ୟକତା ଅଛି ବିଜୁ ଜନତା ଦଳ କେବେ ନା କେବେ ତ ସତ କହିବାର ଆବଶ୍ୟକତା ଅଛି ସରକାର ତେଣୁକରି ସତ କଥା କହିବା ଆରମ୍ଭ କରନ୍ତୁ ଆଜି ଯେଉଁଭଳି ଭାବରେ ବିଭିନ୍ନ ସ୍ଵୟଂ ସହାୟକ ଗୋଷ୍ଠୀ ଜରିଆରେ साधारण भावे महिला म सशक्तिकरण अतीतले जो भावर प्रधानमन्त्री पूर्वतन प्रधानमन्त्री स्वर्गत अटल बिहारी से सक्रिया आरम्भ गरि आज सम्पूर्ण रूपे केन्द्र सरकारको सहायत महिला सशक्तिकरण हौ पनिोजना आरम्भ बाट ताकू विभिन्न जग्गा डाइभर्ट गरिक जोभरि भावर राज्य र सरकार महिला म प्रतारणा सि हौँ द्वितीय इन्सिडेन्ट जहाँ कि प्रमाणित करोदी सरकार तेणुक केवल संरक्षण ना कहीकिोट राजनीति न करूँ महिला मान कर सशक्तिकरण महिला मान सुरक्षा ये जोड़े कथा केमी प्राथमिकता दिजाबी से बाबद राज्य सरकार चिंता करते